ହାଏ ସାଙ୍ଗମାନେ, ନିଜକୁ କେବେ ବି ଛୋଟ ଭାବନ୍ତୁ ନାହିଁ। ସେ ଜମିରେ ଚାଷ କରିଥିବା କୃଷକ ହେଉ କିମ୍ବା ରୋଡ଼ ସାଇଡ଼ରେ ଜୋତା ସିଲେଇ କରୁଥିବା ଲୋକ ହେଉ କିମ୍ବା ଫୁଟପାଥରେ ସାମାନ୍ୟ ସାଧାରଣ ଗୋଟେ ଦୋକାନ କରିଥିବା ବ୍ୟକ୍ତି ହେଉ, ନିଜକୁ କେବେ ବି ଛୋଟ ମନ କରନ୍ତୁ ନାହିଁ। ତୁମ କର୍ମକୁ ହିଁ ବଡ଼ ଦେଖନ୍ତୁ। କେଉଁ ଲେବୁଲରେ ଅଛନ୍ତି, କେଉଁଠି ଅଛନ୍ତି, ସେସବୁ ଦେଖନ୍ତୁ ନାହିଁ। ଫୋକସ୍ ଅନ୍ your duty, ନିଜ ଡ୍ୟୁଟି ଉପରେ ଫୋକସ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ତୁମେ ଆଗକୁ ଯାଇପାରିବ। ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ଯେ ଜୋତା ସିଲେଇ କରୁଛି ଗୋଟେ କଲେକ୍ଟର ତୁମ ପାଖକୁ ଆସିବ, କଲେକ୍ଟର କେବେ ଜୋତା ସିଲେଇ କରିବ କି? ତୁମ କାମ ସେ କରିପାରିବ କି? ମୁଁ କହିବାର ତାତ୍ପର୍ଯ୍ୟ, କଲେକ୍ଟର ତୁମ କାମ କରିପାରିବ ନାହିଁ। ତୁମେ ତୁମ କାମ କରିବ ନା ତୁମେ କଲେକ୍ଟର କାମ କରିପାରିବ? ତେଣୁକରି ସମସ୍ତଙ୍କର କର୍ମ, ଯିଏ ଯାହା କରିବାର ଯୋଗ୍ୟ ଭଗବାନ ତାକୁ ବାଛିକି ଦେଇଛନ୍ତି। କାହାର କର୍ମକୁ କେବେ ବି ଉପହାସ କରନ୍ତୁ ନାହିଁ କି ଛୋଟ ଭାବନ୍ତୁ ନାହିଁ।